ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏଲ୍ ବି ଡିଜିଟାଲ୍ ଲାଇଫ୍, ଯେଉଁଥିରେ ଆପଣଙ୍କର ବିଭିନ୍ନ ପ୍ରକାର ସ୍ଥାନର ଭିଡ଼ିଓ, ଯେକୌଣସି ପୂଜା ସ୍ଥାନ ଏବଂ ଭଲ ଭଲ ପର୍ଯ୍ୟଟନସ୍ଥଳୀର ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପାଇବେ। ଏଥିରେ ଆମେ ବର୍ତ୍ତମାନ ମୁଁ ଦେଖିବାକୁ ଚାହୁଁଛି, ଏମିତି ଏକ ସ୍ଥାନ ଅଛି ଆମ ଚାନ୍ଦବାଲି ବ୍ଲକ ଅଧୀନସ୍ଥ ପାଖାପାଖିରେ। ସେ ସ୍ଥାନଟି ହୁଏତ ଆମ ବ୍ଲକରେ ନୁହେଁ, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ, କିନ୍ତୁ ସେ ଆମ ଚାନ୍ଦବାଲି ପାଖାପାଖିରେ ଅଛି। ଆମ ପାଇଁ ବହୁତ ପାଖ। ଆମ ପାଖରୁ ଚାନ୍ଦବାଲି କାଳୀ ମନ୍ଦିରରୁ ଆପଣ ଯଦି ଯିବେ, ତାହେଲେ ଆପଣଙ୍କୁ 6-7 କିଲୋମିଟର ପଡ଼ିବ। କନିକାବାଲାଙ୍କ ପାଇଁ ତାଙ୍କ ଏରିଆରେ ବି ଜାଗା ହେଇଥିଲେ ମଧ୍ୟ ତାଙ୍କୁ ବହୁତ ବାଟ ପଡ଼ିଯିବ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ସେ ଜାଗାଟିର ନାମ ହେଉଛି ମା ମାଟିଆ ମଙ୍ଗଳା ପୀଠ, ଯେଉଁଥିରେ ମା ମାଟିଆ ମଙ୍ଗଳା ଅଛନ୍ତି। ମାଙ୍କର ଆବିର୍ଭାବ 2009ରୁ ହୋଇଛି। ସେଠି ମନ୍ଦିର ବି ଅଛି, କିନ୍ତୁ ଯିବା ପାଇଁ ଭଲ ରାସ୍ତା ନାହିଁ। ବନ୍ଧ ଟାଇପ୍ର ରାସ୍ତା, ବହୁତ ଖରାପ ରାସ୍ତା, ଯାହାକି ଆପଣ ବର୍ଷା ସମୟରେ ଯାଇପାରିବେନି। ଶୀତ ସମୟରେ, ବର୍ତ୍ତମାନ ଯେହେତୁ ବର୍ଷା ନାହିଁ, ଶୀତ ସମୟରେ ପ୍ରାୟ ପିକନିକ୍ ସ୍ପଟ୍ କହିଲେ ଚଳେ। ସେଟା ଏକ ଛୋଟ ପିକନିକ୍ ସ୍ପଟ୍। ସେଠି ମାଆଙ୍କର ବହୁତ ମହିମା ଅଛି। ମାଆଙ୍କ ପାଖରେ ଯନ୍ତାଳ କରାଯାଏ, ଆମିଷ ବି ଭୋଗ କରାଯାଏ, ଏମିତିକି ଛୋଟ ବଡ଼ ମାନସିକ ବି କରାଯାଏ ଠାକୁରଙ୍କ ପାଖରେ। ଏହା ଏକ ନଈ ପାଖରେ ଅଛି, ନଦୀ ପାଖରେ ଅବସ୍ଥିତ। ଏଇଟା ଆପଣ ଚାନ୍ଦବାଲିରୁ ଗଲେ କାଳୀ ମନ୍ଦିରରୁ ସିଧା ରାସ୍ତା ପଡ଼ିବ, କାହିଁକି ବହୁତ ବି ବୁଲାଣି ରାସ୍ତା ଅଛି। ଆପଣ ଏବେ ଏଇଠି ଦେଖିପାରୁଥିବେ ଯେଉଁ ବୋର୍ଡ଼, ଗୋଟେ ନାଲି ବୋର୍ଡ଼ ପାଖରେ ବି ଲେଖାଯାଇଛି ମାଟିଆ ମଙ୍ଗଳାକୁ ରାସ୍ତା ରାଇଟ୍ ସାଇଡ଼୍। ଏଇ ଗୋଟେ ରାସ୍ତା ହିଁ ଆପଣ ଯାଇ ପହଞ୍ଚି ପାରିବେ ମାଆଙ୍କ ପୀଠରେ। ଏଇ କିଛି ବାଟ ବର୍ତ୍ତମାନ ଭଲ ରାସ୍ତା ପଡ଼ିବ, ପିଚୁ ରାସ୍ତା ପଡ଼ିବ, ତାପରେ କଞ୍ଚା ରାସ୍ତା ପଡ଼ିବ। ରାସ୍ତା ବି ବହୁତ ଖରାପ ଅଛି। ଆଉ ଯାହା ବି ହଉ, ମାଆଙ୍କର ବହୁତ କିଛି ଅବଦାନ ଅଛି। ମାଆଙ୍କ ପାଖକୁ ଯିବାରେ ବହୁତ ଭକ୍ତ ବି ଆଗ୍ରହୀ ରହନ୍ତି। ଆଉ ଆମେ ଆଜି ଯାଉଛୁ, ଦେଖିବୁ। ବହୁତ ଭଲ ଜାଗା, ଆପଣମାନେ ବି ଚାହିଁଲେ ଯାଇପାରିବେ। ନୂଆ ବର୍ଷର ବହୁତ ବି, ବର୍ତ୍ତମାନ ତ ବହୁତ ନୂଆ ବର୍ଷ ପାଇଁ ପ୍ରତ୍ୟେକ ଦିନ ଭକ୍ତମାନେ ଯାଉଛନ୍ତି। ସେଠି ବି ଠାକୁରଙ୍କ ପାଖରେ ଭୋଗ ରାନ୍ଧି ଖାଇକି ବୁଲିକି ଆସୁଛନ୍ତି। ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ପହଞ୍ଚି ଯିବୁ, ଆଉ ଅଳ୍ପ ବାଟ ରହିଲା। ଏଇ ଗୋଟେ ଗାଁ ପରେ ପଡ଼ିବ। ପ୍ରାୟତଃ ଆମେ 5 କିଲୋମିଟର ଭିତରେ, 5 କିଲୋମିଟର କ୍ରସ୍ କରି ଆସିଲୁଣି, ଆଉ ଅଳ୍ପ ସମୟ ଲାଗିବ। ଏଇଠୁ ଆପଣଙ୍କର ଆସିଗଲା ବହୁତ ମାନେ କଞ୍ଚା ରାସ୍ତା, ମାଟି ରାସ୍ତା, ବହୁତ ମାଟି ରାସ୍ତା ବି ବହୁତ ଖରାପ ଅଛି। ନୂଆ ମାଟି ପଡ଼ିଛି, ଧୀରେ ଧୀରେ ଯିବାକୁ ପଡ଼ିବ। କେବେ ଠାକୁରଙ୍କ ମହିମା ହେଉଛି, ଏ ରାସ୍ତା କେବେ ଭଲ ହେବ। ଏ ରାସ୍ତା ଭଲ ହେଲେ ଠାକୁରଙ୍କ ପାଖକୁ ଯିବାକୁ ବହୁତ କମ୍ ସମୟ ଲାଗିବ। ଆଉ ଲାଗୁଛି ପ୍ରଶାସନ ଏପର୍ଯ୍ୟନ୍ତ ତ ଲକ୍ଷ୍ୟ କରିନି, ଯେହେତୁ ଏଇଟା ଦୁଇଟି ଜିଲ୍ଲାର ଅବତରଣ କରୁଛି, ଯାହାକି ଜାଗାଟି ଠାକୁରଙ୍କ ସ୍ଥାନଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରେ, କିନ୍ତୁ ସ୍ଥାନଟି ଆମ ଚାନ୍ଦବାଲି ବ୍ଲକ ପାଖାପାଖି ରହୁଛି, ଆମ ପାଇଁ ବହୁତ ପାଖ। ଆଉ ଆମ ପ୍ରଶାସନ ଚାହୁଁଥିଲେ ବି, ଯେହେତୁ ଅନ୍ୟ ଜିଲ୍ଲାର ସ୍ଥାନ, ବୋଧ ହୁଏ କରିବା ସହଜ ହେଉନି। ଆଶା ଲାଗୁଛି କିଛି ପ୍ରଶାସନ ଦିନେ ଦିନ ଏଥିପ୍ରତି ଲକ୍ଷ୍ୟ ରଖିବେ। ଅଛି ରାସ୍ତାଟି, ବୁଲାଣି ମଧ୍ୟ ଅଛି। ପ୍ଲାଣ୍ଟ ହୁଡ଼ା, ପ୍ଲାଣ୍ଟ ଯେଉଁଭଳିଆ ସବୁ ଯାଇଛି, ହୁଡ଼ା ଗୁଡ଼ାକୁ ନେଇକି ରାସ୍ତା ହେଇଛି। ସେଇ ମାଟି ଟଣା ହେଇକି, ହେଇ ସବୁ ପୋଖରୀ ମାଟି ସବୁ ଟଣା ହେଇକି ରାସ୍ତା ହେଉଛି, ଚଉଡ଼ା ହେଉଛି। ଯାହା ଶୁଣିଛୁ ଜାଣିଛୁ, ମାଙ୍କର ସ୍ଥାନ ପାଖାପାଖି ମାଙ୍କ ମନ୍ଦିର ପାଖରେ ବହୁତ ଜଙ୍ଗଲ ଟାଇପ୍ରେ, ମାନେ ଗୋଟେ ଜଙ୍ଗଲରେ ମା ଯେମିତି ଆବିର୍ଭାବ ହୋଇଛନ୍ତି, ଯାହାକି ସେଥିପାଇଁ କୌଣସି ଯାତାୟାତ ସୁବିଧା ନାହିଁ। ମାଙ୍କ ଦୟାରୁ କିଛିଟା ମାତ୍ରାରେ ସୁବିଧା କରାହେଇଛି, ନୂଆ ରାସ୍ତା ତିଆରି କରାହେଇଛି। ଏବେ ବର୍ତ୍ତମାନ ପାଖାପାଖି ହେଇଗଲାଣି, ଆଉ 100-200 ମିଟର ରହିଲା। କେତେ ଲୋକ କରୁଛନ୍ତି କି ଭାବୁଛୁ ଏକିଟା ମାଙ୍କର ସମସ୍ତଙ୍କୁ। ମନ୍ଦିର ନେତ ମଧ୍ୟ ଦେଖା ହେଲାଣି। ଆମେ ଆସିକି ଏବେ ପହଞ୍ଚିଗଲେ। ଦେଖନ୍ତୁ, ବହୁତ ଭକ୍ତମାନେ ବି ଆସିଛନ୍ତି ଏଥିରେ। ଏଇଟା ହେଉଛି ଏଣ୍ଟ୍ରି, ଏଇଟା ହେଉଛି ମାଙ୍କର ବେଢ଼ା, ଯାହାକି ଏଥିରେ ବହୁ ଭକ୍ତମାନେ ଆସିଛନ୍ତି। ଗାଡ଼ି ମଧ୍ୟ ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ସବୁ ଅଜୁ ପାଇଁ ଭକ୍ତମାନେ ମାଙ୍କ ଆସିଛନ୍ତି, ଅଲଗା ପାଖରେ। କିଏ କରୁଛନ୍ତି ବୋଧେ। ଚାଲନ୍ତୁ, ଏବେ ଯିବା ମାଙ୍କ ପାଖକୁ। ସବୁ ଆଣିଛି। ଏଇଟା ମାଙ୍କ ଗେଟ୍। ମାଙ୍କ ବୋର୍ଡ଼ ଲାଗିଛି। ଏ ମାଙ୍କ ପାଖକୁ ଯିବା ପାଇଁ ମାଙ୍କ ବେଢ଼ା ଭିତରେ ରାସ୍ତା। ଏ ଦେଖିପାରୁଥିବେ, ଆପଣଙ୍କୁ ମାଙ୍କ ମନ୍ଦିର ବି ଦେଖା ହେଲାଣି, ଫ୍ରଣ୍ଟରେ ଅଛି। ଆମେ ବର୍ତ୍ତମାନ ମାଙ୍କ ପରିସରରେ ଅଛୁ। ଏହା ହେଉଛି ମା ମାଟିଆ ମଙ୍ଗଳାଙ୍କ ସ୍ଥାନ। Thank you.